ହେଇଛି ନା ନାଇଁ ହେଇନି କହିଲୁ? ଲାଗି ଯାଉଛି କଥା 16 ସହସ୍ର ଗୋପାଳଙ୍କ ନା ଆଜ୍ଞା କାଳିନ୍ଦୀ ନଦୀ ବୋଲନ୍ତେ ଯମୁନା ନଦୀର ଜଳରେ ଆଜ୍ଞା ସ୍ନାନ କରୁଛନ୍ତି। ଆଚ୍ଛା ଗୋପାଳୁଣୀ ଘର ଝିଅ ବୋହୂ ଗୁଡାକ ଲୁଗାପଟା ତୁଠ ଉପରେ ଧୋଇ ଦେଇଛି। ହଁ ହଁ ଭଗବାନ କୃଷ୍ଣ ଦେଖିଦେଲେ, ଦେଖିଲେ ବଜେଇ ଦେଲେ ମୋହନ ବଂଶୀ। ସପ୍ତରନ୍ଧ୍ରର ସ୍ୱର 7 ପ୍ରକାର। ବାପ ହଁ ତେଣୁ ତାକୁ ଯାଉନି ପାଷାଣମ୍ ତରଳମ୍ ପସ୍କେ ଇତ୍ୟାଦି କି ଯାଉନି। ପଶୁନା କବଳମ୍ ଧର୍ମୀ ମୃତ ପଲବମ୍। ଶୁଣ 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 ହଁ ଲୁଗା ଗୁଡାକ ଧୁଆ ହେଇଯାଇଛି କଦମ୍ବର ଡାଳରେ। ଗୋପାଳ ନାମରେ ଦେଖିଲା ବେଳକୁ ଆଉ ଲୁଗାପଟା ନାଇଁ, ସବୁ ନାଇଁ, ଖୋଲା ବଜାର। କୁଆଡେ ଗଲା? କୁଆଡେ ଗଲା? ଅନେଇ ଦେଲା ବେଳକୁ କଦମ୍ବ ଗଛ ଡାଳରେ ଲୁଗା ଗୁଡାକ ଓହଳିଛି। ଆକୁ ନେଲା କିଏ? ଅନେଇଲା ବେଳକୁ ଚୋର ବସିକି ବଇଁଶୀ ବଜଉଛି। କହିଲେ କୃଷ୍ଣ ଆମ ବାହାଟା ପରା।